Hi friend, welcome to my YouTube channel. ଆଜି ଗୋଟିଏ ଭଲ ଉପରେ, ବିଷୟବସ୍ତୁ ଉପରେ ଆଲୋଚନା କରିବାକୁ ଯାଉଛି। ଭିଡ଼ିଓଟି ଲାଷ୍ଟ ଫାଷ୍ଟ ଯାଏଁ ଦେଖିବେ ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ ସମସ୍ତେ। ଭିଡ଼ିଓ ହେଉଛି, ଆଜିକାଲି ଯେଉଁ ଭାଇମାନେ ସୁଇସାଇଡ଼୍ କରୁଛନ୍ତି, ତାରି ଉପରେ ନେଇକି ବିଷୟ ମୁଁ ଭିଡ଼ିଓଟି ବନାଉଛି। ସୁଇସାଇଡ଼୍ ଯେଉଁ ଭାଇମାନେ ଆଜିକାଲି ପ୍ରେମ କରିକି ସୁଇସାଇଡ଼୍ କରୁଛନ୍ତି, ସୁଇସାଇଡ଼୍ କଲେ କ'ଣ ସବୁ ମ୍ୟାଟରର ସମାଧାନ ହେଇଯିବ? ତୁମେ ପ୍ରେମ ପାଇଁ ଯେଉଁ ସୁଇସାଇଡ଼୍ କରୁଛ, ସୁଇସାଇଡ଼୍ କଲେ କ'ଣ ତୁମ ପ୍ରେମ ମିଳିଯିବ? ଯଦି କିଛି ବି ପ୍ରୋବ୍ଲେମ୍ ହେଇଛି, ତୁମ ବେଷ୍ଟ ଫ୍ରେଣ୍ଡ, କ୍ଲୋଜ୍ ଫ୍ରେଣ୍ଡ, ଘରେ ବାପା ମା, ଭାଇ ଭଉଣୀ ସାଙ୍ଗରେ ସେୟାର କର। ପ୍ରୋବ୍ଲେମ୍ ସେୟାର କଲେ ପ୍ରୋବ୍ଲେମ୍ଟା ସର୍ଟ ଆଉଟ୍ ହେବ, କିଛି ନା କିଛି ସଲ୍ୟୁସନ୍ ବାହାରିବ। ସୁଇସାଇଡ଼୍ କରିଦେଲେ କ'ଣ ସଲ୍ୟୁସନ୍ଟା ବାହାରିଯିବ କି? ବାହାରିବନି ନା। ଯେଉଁ ଭାଇମାନେ ପ୍ରେମ କରିକି, ଲଭ୍ କରିକି ଯେଉଁ ଧୋକା ଖାଉଛ, ବ୍ରେକଅପ୍ ହେଉଛି, ବ୍ରେକଅପ୍ ହେଇସାରିଲା ଡ୍ରିଙ୍କସ୍, ସ୍ମୋକିଂ ଆଉ ଟ୍ରେନ୍ ପଟରି ହଉ, ପୋଲ ଉପରେ ଡେଇଁ ପଡ଼ିବା ଆଉ ଗଞ୍ଜେଇ ମଦ ଖାଉଛ, ହାତ କାଟି ଦେଉଛ, ରସି ଦେଇ ଫ୍ୟାନ୍ରେ ଆଉ ବିଷ ଖାଇଦେଇ ସୁଇସାଇଡ଼୍ କରିଦେଉଛ, କେବେ ଭାବିଛ ତମେ ମରିଗଲା ପରେ ତମ ବୁଢ଼ୀ ମା, ବୁଢ଼ୀ ବାପା ମା କେମିତି, ତାଙ୍କ ଉପରେ ଯେଉଁ ସମସ୍ୟା ଆସୁଥିବ, କେବେ ଭାବିଛ? ତମେ ତ ମରିଯିବ, ତମ ମରିଲା ପରେ ମା କେମିତି ତମ ବିନା ରହୁଥିବ, କେମିତି ଖାଉଥିବ, କି ଯନ୍ତ୍ରଣା ଭୋଗୁଥିବେ ବାପା ମା, ତା ବିଷୟରେ କେବେ ଭାବିଛ? ଯଦି କେବେ ତମେ ଘରକୁ ଲେଟ୍ରେ ଫେରିଥାଅ, ତମ ବାପା ମା କେମିତି ଚହଳ ପକାନ୍ତି, ଘରେ ଚତୁଃପାର୍ଶ୍ୱରେ ଖୋଜି ବୁଲନ୍ତି, ମୋ ପୁଅ କୁଆଡ଼େ ଗଲା, ମୋ ପୁଅ କାହିଁକି ଆସିନି, ଏତେବେଳେ ହେଲା, ସେତେବେଳେ ହେଲା, ଫୋନ୍ କର, ଇଏ କର, ଖୋଜି ଖାଜି ପୁରା ଛାନିଆ ହେଇଯାନ୍ତି। ତା ବିଷୟରେ କେବେ ଭାବିନା? ଯେଉଁ ମା ବାପା ମା ଆମକୁ ଜନ୍ମ ଦେଇଛନ୍ତି, ଛୋଟରୁ ବଡ଼ କରିଛନ୍ତି, ତାଙ୍କ ପ୍ରେମ ଠାରୁ କ'ଣ ଇଏ ଝିଅର ପ୍ରେମ ଏତେ ବଡ଼ ହେଇଗଲା, ଆମେ ସୁଇସାଇଡ଼୍ କରିଦେବା? ଯଦି ଝିଅ ଗୋଟେ ଧୋକା ଦେଇଦେଉଛି, ସେ ଧୋକା ଦେଇ ଅନ୍ୟ ଜାଗାରେ ମ୍ୟାରେଜ୍ କରି ସେ ଯଦି ତା ଲାଇଫ୍ ସେ ଜିଇ ପାରୁଛି, ତାକୁ ଯଦି ସ୍ୱାମୀ ମିଳିପାରୁଛି, ତମକୁ କାହିଁ ସ୍ତ୍ରୀ ନ ଟିକେ ମିଳିବ? କାହିଁକି ତମ ଲାଇଫ୍ରେ ଗୋଟେ ଝିଅ ନ ଆସିବ? ମୁଁ ମାନୁଛି, ପ୍ରେମ ସମସ୍ତେ କରୁଛନ୍ତି। ସିଏ ବି କରୁଥିଲା, ତମେ ବି କରୁଥିଲ। ସିଏ ଯଦି ତମକୁ ଛାଡ଼ିକି ଅନ୍ୟ ଜଣ ପୁରୁଷ ସାଙ୍ଗରେ ସଂସାର କରିପାରୁଛି, ତମେ କାହିଁ ଗୋଟେ ସ୍ତ୍ରୀ ସାଙ୍ଗରେ, ଗୋଟେ ଝିଅ ସାଙ୍ଗରେ ସଂସାର ନ କରିପାରିବ? ତାକୁ ଯଦି ଲାଇଫ୍ ପାର୍ଟନର ମିଳୁଛି, ତମକୁ କାହିଁ ଲାଇଫ୍ ପାର୍ଟନର ମିଳିବନି? ତମେ ଯେଉଁ ସୁଇସାଇଡ଼୍ ସବୁ କରିଯାଉଛ, ତାପରେ ସୁଇସାଇଡ଼୍ କଲା ପରେ ତମେ ତ ମରିଯାଉଛ, ଦୁନିଆରେ ଚାଲିଯାଅ ସବୁଦିନ ପାଇଁ। କିନ୍ତୁ ଗୋଟେ ମା କୋଳରୁ ଗୋଟେ ପୁଅ ଚାଲିଯାଉଛି, ଗୋଟେ ବାପ କତିରୁ ଗୋଟେ ପୁଅ ଚାଲି, ଯବାନ ପୁଅ ଚାଲିଯାଉଛି, ଯାହାକି ତାକୁ ବୁଢ଼ା ବେଳେ, ବୃଦ୍ଧ ବେଳେ ସାହାଯ୍ୟ କରିବ, ରୋଜଗାର କରିକି ଆଣିକି ତାକୁ ଦେଖିବ, ତାଙ୍କ ଦେହ ପାରେ ହଉ ସେବା କରିପାରୁଥିବ। କିନ୍ତୁ ଆଜିକା ଡେଟ୍ରେ ସବୁ ଭାଇମାନେ, ଯବାନ ପୁଅମାନେ ଭଲ ପାଇ ଏସବୁ ସୁଇସାଇଡ଼୍ କରୁଛନ୍ତି, ରଙ୍ଗ ଡିସିସନ୍ ନେଉଛନ୍ତି। ଦୟାକରି ଏସବୁ ରଙ୍ଗ ଡିସିସନ୍ ନ ନେଇ, ଯାହା ବି ହେଇଛି, ସବୁ ମ୍ୟାଟର ସଲ୍ୟୁସନ୍ ଅଛି, ସମାଧାନ ଅଛି। କିନ୍ତୁ ସୁଇସାଇଡ଼୍ ଯେଉଁ ଡିସିସନ୍ ନେଉଛନ୍ତି, ସେଇଟା ଭୁଲ, ରଙ୍ଗ ଡିସିସନ୍। ଯେତେବେଳେ ଗୋଟେ ମନ ଆଉ ଗୋଟେ ହୃଦୟ ମିଳିବ, ସେତେବେଳେ ସରିଗଲା। ତମ ମନ ଆଉ ମାଇଣ୍ଡକି ପଚାର, କ'ଣ କରୁଛ, କ'ଣ କରିବାକୁ ଯାଉଛ? ଦୁଇ ଜଣଙ୍କର ଟାଲି ମିଶିଲେ ସରିଯିବ କାହାଣୀ। କିନ୍ତୁ ଆପଣମାନେ କ'ଣ କରୁଛନ୍ତି? କିଛି କାହାକୁ ନ କହି, ମନ କଥା ମନ ରଖି ସୁଇସାଇଡ଼୍ କରିଦେଉଛନ୍ତି। ତାପରେ ମା ବାପା କାନ୍ଦି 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 ସେମାନେ ବି ଝୁରି ଝୁରି ଜୀବନ ସାରା, ତମ ମଲା ପରେ ସେମାନେ ବି ଶୁଖିକି କଣ୍ଟା ହେଇଯାଉ, ନା ଖାଉଛନ୍ତି ପିଉଛନ୍ତି। ଯିଏ ଯେଉଁଠି ବସୁଛନ୍ତି ତ ବସୁଛନ୍ତି, ଯିଏ ଯେଉଁଠି ଶୋଉଛନ୍ତି ତ ଶୋଉଛନ୍ତି, ନା ଖାଉଛନ୍ତି ନା ପିଉଛନ୍ତି। ଦୟାକରି ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ପ୍ରେମ କର, କିଛି କଥା ନାହିଁ। ସେ ଝିଅଟି ତୁମ ପାଇଁ କେତେ ଦୂର ଠିକ୍, ସେ କେତେ ଦୂର ତୁମକୁ ଲଭ୍ କରୁଛି, ହାର୍ଟଲି କରୁଛି କି ଟାଇମ୍ ପାସ୍ କରୁଛି କି ମତଲବରେ ରଖି ଭଲ ପାଉଛି ତୁମ ପଇସା, ବ୍ୟାଙ୍କ ବାଲାନ୍ସ ବା ରୂପ ଯୌବନକୁ ନେଇକି, ସେଟା ଦେଖ। ତାପରେ ଲାଇଫ୍ ପାର୍ଟନର ବାଛ। ଭଲ ପାଅ, ଘରେ କୁହ। ଯଦି ବ୍ରେକଅପ୍ ହେଉଛି, ତକଲିଫ ଝିଅଟି ଦେଲା କି ଟାଇମ୍ ପାସ୍ କଲା, ସୁଇସାଇଡ଼୍ କେହି ବି କରନ୍ତୁ ନାହିଁ। ସିଏ ଯଦି ତୁମକୁ ଛାଡ଼ିକି, ସିଏ ତୁମକୁ ଭଲ ପାଏ, ତୁମେ ଭଲ, ସିଏ ବ୍ରେକଅପ୍ କଲେ, ତୁମେ ବ୍ରେକଅପ୍, ତୁମେ ବି ସାଇଡ଼୍ ହେଇଯିବ। ସିଏ ବି ଯେମିତି ଭୁଲିଗଲା, ତୁମେ ବି ଭୁଲିଯିବ। ସୁଇସାଇଡ଼୍ କଲେ କ'ଣ ଅଛି? ସୁଇସାଇଡ଼୍ କରିଲେ କିଛି ବି ଫାଇଦା ନାହିଁ, ଓଲଟା ତୁମେ ମରିଯିବ। ତୁମ ମାଆକୁ କ'ଣ ଗୋଟେ ପୁଅ ମିଳିବ କି? ତାକୁ କିଛି ହେବନି। ସିଏ ତାର ଯାଇକି ଅନ୍ୟ ଜାଗାରେ ସଂସାର କରିବ, ଭଲରେ ରହିବ, ଏନ୍ଜୟ କରିବ। ଯଦି ଝିଅ ତୁମକୁ ଧୋକା ଦେଉଛି, ତୁମେ ବି କେହି ସୁଇସାଇଡ଼୍ କରନ୍ତୁ ନାହିଁ। ନିଜ ଲାଇଫ୍ ଆଉ ଥରେ ଗଢ଼ିବାକୁ ଚେଷ୍ଟା କର। ଭୁଲିଯାଅ ଯାହା ତୁମ ଲାଇଫ୍ରେ କିଛି ଆସିଥିଲା। ଧର ଭାବି ଆମେ ବିଜନେସ୍ରେ ଲସ୍ ଖାଉଛେ, କ'ଣ ଆମେ ବିଜନେସ୍ କରୁନା? କୌଣସି ଜାଗାରେ ଆମେ ଆକ୍ସିଡେଣ୍ଟ ହେଉଛି, ପୁଣି ଆମେ କ'ଣ କରୁଛେ? ପଡ଼ି ତାକୁ ଟ୍ରିଟମେଣ୍ଟ କରିକି ଲାଇଫ୍ ଜିଉଛେ। ସେଇଭଳିଆ ଜାଣିବ ତୁମ ଲାଇଫ୍ରେ ଗୋଟେ ଇନସିଡେଣ୍ଟ ଘଟିଯାଇଛି, ତାକୁ ଭୁଲିଯିବ, ଫରଗେଟ୍ କରିକି ପୁଣି ନ୍ୟୁ ଲାଇଫ୍ ଷ୍ଟାର୍ଟ କରିବ। ସୁଇସାଇଡ଼୍ କେହି ବି କରିବେ ନାହିଁ। अगर वीडियो जदि आपन भल लगा, लाइक, कमेंट, शेयर और सब्सक्राइब करेंगे मो चैनल को। जय जगन्नाथ।